थାଲାସେମିଆ ରୋଗୀଙ୍କ ପାଇଁ ରକ୍ତ ପୋଷ୍ୟ କାର୍ଯ୍ୟକ୍ରମ ଆରମ୍ଭ କଲା ସାମାଜିକ ସଂଗଠନ ସମର୍ପିତ ଓ ସେବା ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ। ଥାଲାସେମିଆରେ ପୀଡ଼ିତ ରୋଗୀମାନଙ୍କ ଦେହରେ ପ୍ରାକୃତିକ ଉପାୟରେ ରକ୍ତ ତିଆରି ହୋଇନଥାଏ, ଫଳରେ ଏମାନେ ବିଭିନ୍ନ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କ ଦ୍ୱାରା ଦାନ କରାଯାଇଥିବା ରକ୍ତ ନେଇ ବଞ୍ଚିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସାମାଜିକ ସଂଗଠନ ସମର୍ପିତ ଓ ସେବା ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ସ୍ୱେଚ୍ଛାକୃତ ରକ୍ତଦାତାମାନେ ଜଣେ ଜଣେ ଥାଲାସେମିଆ ପୀଡ଼ିତ ବା ପୀଡ଼ିତାଙ୍କୁ ରକ୍ତ ପୋଷ୍ୟ ଭାବେ ଗ୍ରହଣ କରିବେ ଏବଂ ସେହି ରୋଗୀମାନଙ୍କ ପାଇଁ ଆବଶ୍ୟକ ସମୟରେ ରକ୍ତଦାନ କରିବେ। ଭଦ୍ରକ ଜିଲ୍ଲା ତେହେଡ଼ି ଥାନା ହରସିଂହପୁର ପଞ୍ଚାୟତ ମାଣକାଣୀ ଗାଁର ମହିଳାଙ୍କୁ ଯୌତୁକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ କାନପୁର ଗାଁର ସନାତନ ସାହୁଙ୍କ ଝିଅ ସସ୍ମିତା ସ୍ଥାନୀୟ ମାଣକାଣୀ ଗାଁର ତ୍ରିଲୋଚନ ସାହୁଙ୍କ ସହିତ 2018 ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହର କିଛିଦିନ ପରେ ସ୍ୱାମୀ ଏକା ମୋଟର ସାଇକେଲ ଯୌତୁକ ଦାବି କରିଥିଲେ। ସସ୍ମିତାଙ୍କ ବାପଘର ଦେଇପାରିନଥିବାରୁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିଲା। ଏନେଇ ନିର୍ଯାତିତା ସସ୍ମିତା ଥାନାରେ ଅଭିଯୋଗ କରିବା ସହିତ ଯୌତୁକ ରାକ୍ଷସ ସ୍ୱାମୀ ସମେତ ପରିବାର ଲୋକଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। 2018 ମୁଁ ବାହାର କରିଥିଲି, ଜାନି ଯୌତୁକ ଯାହା ମାଗିଥିଲି ତାକୁ ସବୁ ଦେଇଛି। ଗାଡ଼ି ଡିମାଣ୍ଡ କରିଥିଲେ ମୁଁ ଗାଡ଼ି ଦେଇପାରିଲିନି, 50,000 ଦେଇଥିଲି। ତାପରେ ବାହାର ସରିଲା ପରେ 8 ପରେ ନିର୍ଯାତନା ଚାଲିଛି ଝିଅ ଉପରେ ଆଉ। 2019 ଯେଉଁ ମାରପିଟ ମାରିକି କାଢ଼ି ଦେଇଥିଲେ, ଆମେ ଥାନାରେ FIR ଦେଇଥିଲୁ, ଲେଖାପଡ଼ା ବି ସରିଥିଲା। ଲେଖାପଡ଼ା ସରିଲା ପରେ ବି ଯାଇଥିଲା ଝିଅ, ଗଲା ପରେ 19 ପାର ହେଇଗଲା, 20 FIR କାଲି ଷ୍ଟାର୍ଟ। ଆଗରୁ ହଉଥିଲା, ଆମେ ତାକୁ ମାଣ୍ଡି ଯାକି ଚାଲିଥିଲି, କାଲି ଷ୍ଟାର୍ଟ ହେଇଛି। ବାହାରିଥିଲି ମୁଁ ପଞ୍ଚାୟତ ହରସିଂହପୁର ପଞ୍ଚାୟତ, ଆଉ ମୋ ସ୍ୱାମୀ ନାଁ ତ୍ରିଲୋଚନ ସାହୁ। ଆମ ବାପା ଡିମାଣ୍ଡ ନାଇକି ଦେବା ନାଇଁ କହିଥିଲା, ମୁଁ ଦେଇପାରିଲାନି, ମୋ ବାପା ଗରିବ ବୋଲି ଦେଇପାରିଲାନି, ଖାଲି ମାରିଲା ମାରି ମୁରିକି ଧରିକି ପୁଅଟେ ହେଇଛି ବୋଲି ମୁଁ ସବୁବେଳେ ମୁଁ କହିଁ ଅଶାନ୍ତି ଘରେ ସବୁବେଳେ ନାଗିକି ରହିଲା। ରହିଲା ପରେ କାଲି ମୁଁ ମଲାଉଛି ମୋତେ ମାରିକି ମାଆ ପୁଅ ମାରିକି ମୋତେ ଘରୁ କାଢ଼ି ଦେଇଛନ୍ତି। ମୁଁ ନିଆ ଚାହେଁ, ମୋ ଛୋଟ ଛୁଆଟେ ମୁଁ ନିଆ ଚାହେଁ। ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ମନ୍ଦିରରେ ଭକ୍ତମାନଙ୍କୁ ରୋକ ଲଗାଯାଇଥିବାରୁ ମନ୍ଦିର ଖା ଖା ଲାଗିଥିଲା। ବିଶେଷ କରି ଭକ୍ତମାନେ ସାମାଜିକ ଗଣମାଧ୍ୟମରେ ଦର୍ଶନ କରିଥିଲେ। ସେବକମାନେ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଚେଷ୍ଟାରେ କିଛି ମାତ୍ରାରେ ଭକ୍ତ ମାଙ୍କର ଦର୍ଶନ ଦେଖିବାର ସୁବିଧା ପାଇଥିଲେ। ଆସନ୍ତା 22 ପବିତ୍ର ବେଲବରଣୀରେ ମା ଜଗଜ୍ଜନନୀ ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିବେ। କୋଟି କୋଟି ଭକ୍ତ ମାଙ୍କ ଆଗମନକୁ ଚାହିଁ ବସିଛନ୍ତି। ତେବେ ଚଳିତ ବର୍ଷ କରୋନା ମହାମାରୀ ସବୁକିଛି ବିଗାଡ଼ି ଦେଇଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବଡ଼ଖିରିଠାରେ ମାଙ୍କ ବିଂଶ ଭୁଜାଙ୍କ ପୂଜାର୍ଚ୍ଚନାକୁ ନେଇ ଭକ୍ତ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଆବେଗ। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଅଷ୍ଟଭୁଜା ତ ଆଉ କେଉଁଠି ଦଶଭୁଜା ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ମାତ୍ର ବଡ଼ଖିରିଠାରେ ବିଂଶଭୁଜା ଦୁର୍ଗାଙ୍କ ମୃଣାଳୟ ମୂର୍ତ୍ତି ପୂଜା କରାଯାଏ। ମାଆଙ୍କର ପୂର୍ବତନ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ ହେଉଥିଲା, ଆଉ ଏବେ ତ ସବୁ ଏଇ କରୋନା ସକାଶେ ଅଟକିଛନ୍ତି, ଆଉ ମାଆଙ୍କର କେମିତି ପୂଜା ହେବ, କେମିତି ପୂଜାବିଧି ଚାଲିବ, ସେଥିପାଇଁ ଲୋକମାନଙ୍କର ବହୁତ ମନ ଦୁଃଖ ହେଉଛି। ଆଉ ଡ୍ରାମା ହୁଏ, ଆଉ ଭେଦା ଚନ୍ଦା ଆଦା କରନ୍ତି, ପଇସାପତ୍ର ସବୁ ଲୋକମାନେ ବହୁତ ଦିଅନ୍ତି, ବହୁତ ସାହାଯ୍ୟ ବି ଏଠି ସବୁ ଲୋକମାନେ କରନ୍ତି। ସମସ୍ତେ ବହୁତ ଭକ୍ତ ଆସନ୍ତି, ଦୋକାନ ବଜାର ସବୁ ପଡ଼େ, ଆଉ ସବୁ ଏମିତି ହୁଏ। ଆଉ ବର୍ତ୍ତମାନ ତ ଠାକୁର ପୂଜା ବିଷୟରେ ସବୁ ନୀତି ନିର୍ଘଣ୍ଟ ହୋଇପାରିବ, ସେଇଗୁଡ଼ାକ ଚାଲିଛି ପ୍ରସ୍ତୁତି। ସରକାରଙ୍କର କୋଭିଡ଼ ଆଇନ ଯାହା ଅଛି ସେକୁ ସମ୍ମାନ ଜଣାଇ ବିନା ଆଡ଼ମ୍ବରରେ କୌଣସି ପ୍ରକାର ଅନୁଷ୍ଠାନ ବଞ୍ଚାଇବାକୁ ଚେଷ୍ଟା କରୁଛୁ। ଗ୍ରାମବାସୀ ସମସ୍ତେ ମିଟିଂ କରିକି ସାରା କରିଛନ୍ତି, ଆଉ ସରକାରଙ୍କ ଆଇନକୁ ସମ୍ମାନ ଜଣାଇବୁ, ପ୍ରଶାସନକୁ ସହଯୋଗ କରିବୁ। ସବୁଠାରୁ ବଡ଼ କଥା ଏଠି ଆଜି ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ଶୃଙ୍ଖଳାର ସହିତ ପୂଜାକୁ ପାଳନ କରାଯାଏ। ବ୍ରାହ୍ମଣଠାରୁ ଆରମ୍ଭ କରିକିରି ସାଧାରଣ ଲୋକଙ୍କୁ ବି ପ୍ରୋଟେକ୍ସନ୍ ଦିଆଯାଏ, ସମସ୍ତେ ଯେମିତି ସୁଚାରୁ ରୂପେ ଆସିବେ, ସୁଚାରୁ ରୂପେ ଭୋଗପଣା କାମ ସାରିକି ଯିବେ। ମୁଖ୍ୟତଃ ଭୋଗ ଏଠି ହେଉଛି ମାଆଙ୍କର ଅଷ୍ଟମୀପଣା ନବମୀପଣା,
अष्टमी पणारे छेना गुड़ कदमी मिष्टान भंडार जहाँ थाए माँ भोग मोटामोटी गोटा मोटामोटी कथा हूँ जे माँ का पाखे समस्त अली गोटे हूँ कथा अच्छी कथबार्त अच्छी के जाने तुम्हारी अंत तुम्हें माँ अंतरूपिणी ये सबू प्रकार माँ का अभय आशीर्वाद समस्त भक्त मानक थाए।